ଘରେ ଏହି ସବୁ ଜିନିଷ ଥିଲେ କଟିବ ରାସନ କାର୍ଡ। ସରକାରଙ୍କ ନୂଆ ଗାଇଡଲାଇନ୍। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ଘରେ ଆପଣମାନଙ୍କର କେଉଁ କେଉଁ ଜିନିଷ ରହିଲେ ଆପଣମାନଙ୍କର ରାସନ କାର୍ଡଟି କଟିଯିବ, ଯାହା ସରକାରଙ୍କ ତରଫରୁ ବଡ଼ ଘୋଷଣା ଜାରି ହୋଇଛି, ଯାହାର ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଯଦି ଚ୍ୟାନେଲରେ ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ନୂଆ ନୂଆ ଯୋଜନା, ଆପଣ ଯେଉଁ ଯୋଜନାରେ ସାମିଲ ହେଇଛନ୍ତି ତାର ନୂଆ ଅପଡେଟ୍ ଆପଣ ଆଗ ପାଇପାରିବେ। ତ ଚାଲନ୍ତୁ ଆଜିର ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମଧ୍ୟ ଆମ ଦେଶରେ ଏପରି ଅନେକ ଲାଭଦାୟକ ଏବଂ କଲ୍ୟାଣକାରୀ ଯୋଜନା ଚାଲିଛି, ଯାହା ମାଧ୍ୟମରେ ଗରିବ ଏବଂ ଗରିବ ବର୍ଗକୁ ଲାଭ ଯୋଗାଇ ଦିଆଯାଏ। କେନ୍ଦ୍ର ସରକାର ଅନେକ ଯୋଜନାରେ ଆର୍ଥିକ ସୁବିଧା ପ୍ରଦାନ କରନ୍ତି, ଯେତେବେଳେ ଅନ୍ୟ ଅନେକ ଯୋଜନାରେ ଏହା ସବସିଡି କିମ୍ବା ଅନ୍ୟାନ୍ୟ ଅନେକ ଉପାୟରେ ସାହାଯ୍ୟ କରେ। ଉଦାହରଣ ସ୍ୱରୂପ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଦେଶରେ ବହୁ ସଂଖ୍ୟକ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଏ। ଏଥିପାଇଁ ସରକାରୀ ରାସନ ପାଇବା ପାଇଁ ଯୋଗ୍ୟ ଲୋକଙ୍କ ରାସନ କାର୍ଡ ତିଆରି କରାଯାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ କିଛି ଭୁଲ ଯୋଗୁଁ ଆପଣଙ୍କ ରାସନ କାର୍ଡ ବାତିଲ ହୋଇପାରେ? ତେବେ ଆସନ୍ତୁ ଜାଣିବା ଏହି କାରଣ ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ, ଅନେକ କାରଣ ପାଇଁ ବିଭାଗ ଦ୍ୱାରା ଅନେକ ଲୋକଙ୍କର ରାସନ କାର୍ଡ ବାତିଲ କରାଯାଏ। କିନ୍ତୁ ଯଦି ଆପଣମାନଙ୍କର ରାସନ କାର୍ଡ ସଠିକ୍ ଥାଏ ଏବଂ ତଥାପି ଆପଣମାନଙ୍କର କାର୍ଡ ବାତିଲ ହୋଇଯାଏ, ତେବେ ଆପଣ ରାସନ କାର୍ଡ କାର୍ଯ୍ୟାଳୟରେ ଅଭିଯୋଗ କରିପାରିବେ। ଏହାଦ୍ୱାରା ଆପଣମାନଙ୍କର ରାସନ କାର୍ଡ ପୁନର୍ବାର କାର୍ଯ୍ୟକ୍ଷମ ହେବ। ଦେଖନ୍ତୁ, ରାସନ କାର୍ଡ ବାତିଲ ହେବାର ପ୍ରଥମ କାରଣ ହେଉଛି ଏହାକୁ ଠକେଇ ମାଧ୍ୟମରେ ତିଆରି କରିବା। ପ୍ରକୃତରେ ଯଦି ଆପଣ ଯୋଗ୍ୟ ନୁହନ୍ତି ଏବଂ ଏପରି ପରିସ୍ଥିତିରେ ଆପଣ ଭୁଲ ଉପାୟରେ ଏକ ରାସନ କାର୍ଡ ପାଆନ୍ତି, ତେବେ ଆପଣମାନଙ୍କର ରାସନ କାର୍ଡ ବାତିଲ ହୋଇଯାଏ। ବିଭାଗ ଏହିପରି ଲୋକଙ୍କୁ ଚିହ୍ନଟ କରି ସେମାନଙ୍କ କାର୍ଡ ବାତିଲ କରୁଛି। ରାସନ କାର୍ଡ ବାତିଲ ହେବାର ଦ୍ୱିତୀୟ କାରଣ ହେଉଛି ଏହାର ବ୍ୟବହାର ନ କରିବା। ଅନେକ ଲୋକଙ୍କ ପାଖରେ ରାସନ କାର୍ଡ ଅଛି, କିନ୍ତୁ ସେମାନେ ଏହାକୁ ବ୍ୟବହାର କରନ୍ତି ନାହିଁ, ଅର୍ଥାତ୍ ସେମାନେ ରାସନ ନିଅନ୍ତି ନାହିଁ ଏବଂ ତାହା ମଧ୍ୟ ଦୀର୍ଘ ସମୟ ଧରି। ଏହା କରିବା ଦ୍ୱାରା ଆପଣମାନଙ୍କର ରାସନ କାର୍ଡ ବାତିଲ ହୋଇପାରେ, କାରଣ ଏହିପରି କାର୍ଡ ଗୁଡ଼ିକ ନିଷ୍କ୍ରିୟ କାର୍ଡ ଅଧୀନରେ ଆସିଥାଏ। ସେହି ଲୋକଙ୍କର ରାସନ କାର୍ଡ ମଧ୍ୟ ବାତିଲ କରାଯାଇପାରିବ ଯେଉଁମାନେ ଏହାକୁ ତିଆରି କରିବା ପାଇଁ ଭୁଲ ଡକ୍ୟୁମେଣ୍ଟ ବ୍ୟବହାର କରନ୍ତି। ଯଦି ଆପଣ ଭୁଲ ଡକ୍ୟୁମେଣ୍ଟ ସାହାଯ୍ୟରେ ରାସନ କାର୍ଡ ତିଆରି କରିଛନ୍ତି, ତେବେ ଏହିପରି କ୍ଷେତ୍ରରେ EKYC କରି ଏହିପରି ଲୋକଙ୍କୁ ଚିହ୍ନଟ କରାଯାଉଛି ଏବଂ ତାପରେ ଏହିପରି ଲୋକଙ୍କର ରାସନ କାର୍ଡ ବାତିଲ କରାଯାଉଛି। ଯଦି କାହାର ଘର କିମ୍ବା ଫ୍ଲାଟ୍ 100 ଗଜରୁ ଅଧିକ କ୍ଷେତ୍ରଫଳ ସହିତ ଅଛି, ତେବେ ସେମାନଙ୍କର ରାସନ କାର୍ଡ ରଖିବାର ଅଧିକାର ନାହିଁ। ଯଦିଓ ଏହିପରି ଲୋକମାନେ ରାସନ କାର୍ଡ ନେଇଛନ୍ତି, ତେବେ ସେମାନଙ୍କୁ ତୁରନ୍ତ ତାହା ଆତ୍ମସମର୍ପଣ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କ ନିକଟସ୍ଥ ଲଜିଷ୍ଟିକ୍ସ ବିଭାଗକୁ ଯାଇ ରାସନ କାର୍ଡ ଆତ୍ମସମର୍ପଣ କରିବା ଭଲ, କାରଣ ଯଦି ଆପଣ ଏହିପରି କରନ୍ତି ନାହିଁ, ତେବେ ଆପଣଙ୍କୁ କେବଳ ଜରିମାନା ନୁହଁ ବରଂ ଜେଲ୍ ମଧ୍ୟ ହୋଇପାରେ। ଦେଖନ୍ତୁ, ଲଜିଷ୍ଟିକ୍ସ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଯଦି କାହାର ବାର୍ଷିକ ଆୟ 2 ଲକ୍ଷ ଟଙ୍କା ଏବଂ ସେ ଗାଁରେ ରୁହନ୍ତି, ତେବେ ତାଙ୍କୁ ମାଗଣା ଖାଦ୍ୟଶସ୍ୟର ଲାଭ ଦିଆଯିବ ନାହିଁ। ଏକଥା ଆପଣ ଜାଣି ରଖନ୍ତୁ।